ଏସ୍ଏଲ୍ରେ ଶ୍ରମିକ ଅଶାନ୍ତି। ଜଗତସିଂହପୁର କାର୍ଯ୍ୟକ୍ଷେତ୍ରରେ ଶ୍ରମିକମାନଙ୍କ ସର୍ବନିମ୍ନ ସୁବିଧା ଯୋଗାଇ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଆଇଓସେଲ୍ କର୍ତ୍ତୃପକ୍ଷ, ଯାହାକୁ ନେଇ ପାରାଦୀପ ତୈଳ ବିଶୋଧନଗାର ଆଇଓସେଲ୍ରେ ବଢୁଛି ଶ୍ରମିକ ଅଶାନ୍ତି। ଆଇଓସେଲ୍ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଶ୍ରମିକମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ଏପରିକି ଆନ୍ଦୋଳନ ସମୟରେ ଆଇଓସେଲ୍ କର୍ତ୍ତୃପକ୍ଷ ଦେଉଥିବା ଲିଖିତ ପ୍ରତିଶ୍ରୁତିକୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି, ଯାହାକୁ ବିରୋଧ କରି ଶ୍ରମିକମାନେ କଳା ପତାକା ପ୍ରଦର୍ଶନ ସହିତ ବିକ୍ଷୋଭ ପ୍ରଦର୍ଶନ କରି ଚାଲିଛନ୍ତି। ସୁରେଶ ଚନ୍ଦ୍ର ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଏ ଯେଉଁ କଳା ପତାକା ପ୍ରଦର୍ଶନ ଦ୍ୱିତୀୟ ଦିନରେ ପହଞ୍ଚିଛି, ଇଏ ମ୍ୟାନେଜମେଣ୍ଟ କାଲି ଯେତେବେଳେ ଆମର କଳା ପତାକା ପ୍ରଦର୍ଶନ ସରିଲା, ଏଆଇଓସିଏଲ୍ ଏଚ୍ଆର୍ ଡିପାର୍ଟମେଣ୍ଟ ଆମର ସଂଗଠନକୁ ଡାକିଥିଲେ ଏବଂ ସେ ଯେଉଁ ଡାକରା ଡାକିଲେ, ଆମକୁ ଡାକିଲେ, ବସି ଆଲୋଚନା କଲେ, ଯେଉଁ ନଅ ଦଫା ଦାବି ଦିଆଯାଇଛି ସେ ଆଲୋଚନାରେ ଆମେ ଯାହା ଚିନ୍ତାଧାରା କଲୁ, କିଛି ବି ଆମ ଶ୍ରମିକ ଭାଇମାନଙ୍କ ପାଇଁ ସୁଫଳ ମିଳିଲା ନାହିଁ। ଯେଉଁ ନଅ ଦଫା ଦାବି ଆମର ଦିଆଯାଇଛି, ଇଏ ସବୁ ସାଧାରଣ ଦାବି। ସାଇଡ଼କୁ ବସ୍ ଚଲାଇବା, କ୍ୟାଣ୍ଟିନ୍ର ସୁବିଧା ଯୋଗାଇ ଦେବା, ପୁରୁଣା ଶ୍ରମିକମାନଙ୍କୁ ରେଗୁଲାର କାମରେ ନିୟୋଜିତ କରିବା, ଏବଂ ଯେଉଁମାନେ ଏଠି କୁଶଳୀ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କୁଶଳୀ ଦରମା ପ୍ରଦାନ କରିବା, ଇଏ ସବୁ ଜେନୁଇନ୍ ଦାବି। କିନ୍ତୁ ସମ୍ପୂର୍ଣ୍ଣ ଦାବି ବିଷୟରେ ଆଲୋଚନା ହେବା ଫଳରେ ବି ସେମାନେ ସବୁ କଥା କହିଲେ ଆମେ କରିଦେବୁ, କିନ୍ତୁ କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ଦେଲେନି, କିନ୍ତୁ କହିଲେନି ଯେ ଆମେ ଏତିକି ଦିନ ଭିତରେ କରିଦେବୁ। ଏଠାରେ କାର୍ଯ୍ୟରତ ଶ୍ରମିକମାନେ ଗେଟ୍ ନିକଟରେ ବାଇକ୍ ରଖି 4-5 କିଲୋମିଟର ପାଦରେ ଚାଲି ଚାଲି କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବାକୁ ପଡ଼ୁଛି। ସେମାନଙ୍କୁ କ୍ୟାଣ୍ଟିନ୍ର ସୁବିଧା ଯୋଗାଇ ଦିଆଯାଉନାହିଁ। କୁଶଳୀ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ଅଣକୁଶଳୀ ଭାବେ ପ୍ରାପ୍ୟ ପ୍ରଦାନ କରିବା ପ୍ରଭୃତି 9 ଦଫା ସମ୍ବଳିତ ଏକ ଦାବି ଉପସ୍ଥାପନ କରାଯାଇଛି। ଆଇଓସେଲ୍ ଗେଟ୍ ସମ୍ମୁଖରେ ଏକ ବିଶାଳ ରାଲିରେ ଶତାଧିକ ଶ୍ରମିକ ଯୋଗଦେଇ କଳା ପତାକା ପ୍ରଦର୍ଶନ କରିଥିଲେ। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇନି ସେ ପର୍ଯ୍ୟନ୍ତ ପ୍ରତ୍ୟେକଦିନ ସକାଳୁ କଳା ପତାକା ପ୍ରଦର୍ଶନ କରାଯିବା ସହିତ କଳା ପତାକା ପିନ୍ଧି କାର୍ଯ୍ୟରେ ଯୋଗ ଦେବୁ, ଦରକାର ପଡ଼ିଲେ ଆଇଓସେଲ୍କୁ ସମ୍ପୂର୍ଣ୍ଣ ଅର୍ଥନୈତିକ ଅବରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଲୀଳନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? BSc in Anesthesia Technology। ଆଉ ତୁ? BSc in Operation Theater Technology। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।